କେମିତି ହେବି ଡର ଲାଗୁଛି ଘର ଏଇନା ଶୋଇଲା ଡର ଲାଗୁଛି ମୁଁ ଦେଖ ମୁଁ ହାତଟା ଦେଖୁଛି ଏମିତି ଘରେ ବସୁ ବସୁ ସାଇକେଲ ଗୋଟେ ଗାଡ଼ିଟା ଲାଲର ଗାଡ଼ି ବନଉଛି ଅଛି କି ଭାଇ ହେଠୁ ଗାଡ଼ି ଅଛି କାଇଁ ନ କରୁ ଧନ୍ୟବାଦ ମୁଁ ଏମିତି ଗୋଟେ ରୁମ୍ ବସୁଛି ଏମିତି କରୁଛେ ଏ ସାଇକେଲ ଅଛି କି ଆଜ୍ଞା ଗାଡ଼ି ଗାଡ଼ି କରୁଛି I prophesy in the name of Jesus. तुम्हें जितने इनकम को जितने बहुत लोग कहला दाबू दे काम है वो बोले दाबू में से नहीं देती दाबू दे नहीं कि नहीं तारे पर बहुत धन्यवाद मुझे तेरी जरूरत है यहोवा मुझे तेरी जरूरत
తీసుకున్నాము, 2 କହିଲେ తీసుకున్నాము, 3 କହିଲେ ବି తీసుకున్నాము। థ్యాంక్ యూ। ସମସ୍ତ କଥା Yes,